ସୁବିଧା, ସ୍ୱପ୍ନ ପାଲଟିଛି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସୁବିଧା। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକର ଦୃଶ୍ୟ। ରାଜଧାନୀଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ଗଡ଼ ବେଙ୍ଗବତୀ ଗାଁ। ଗାଁରେ 50ରୁ ଅଧିକ ପରିବାର ବସବାସ କରନ୍ତି। ପ୍ରଶାସନର ଅଣଦେଖା ଓ ପଞ୍ଚାୟତ ପ୍ରତିନିଧିଙ୍କ ଅବହେଳା ଯୋଗୁଁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏଠାକାର ବାସିନ୍ଦା। ଗାଁକୁ ନାହିଁ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। 200ରୁ ଅଧିକ ଲୋକେ ବସବାସ କରୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଇନ୍ଦିରା ଆବାସ ଓ ମୋ କୁଡ଼ିଆ ପାଇବାରୁ ବଞ୍ଚିତ ଅଛନ୍ତି। ଶିକ୍ଷା ବ୍ୟବସ୍ଥା କଥା ନ କହିଲେ ଭଲ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିଲେ ମଧ୍ୟ ବର୍ଷା ଦିନେ ସେଠିକି ଯିବା ସମ୍ଭବ ହେଉନାହିଁ। ପିଲା ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି। ପାଣି ତ ସଦାବେଳେ ରହୁଛି ଯେ ସେଥିରେ ରୋଗ ହୋଇଗଲାଣି, ମେଡ଼ିକାଲ ଧୋଳି ଧୋଳି ଗୋଡ଼ ହାତ ବଙ୍କା ହୋଇଗଲାଣି। ଆଉ ତା ବାଦରେ ଆମେ ଏତେ କାଦୁଅରେ ଯାଉଛୁ ଯେ ଯେମିତି ପାଣି ଦୁଆର ମୁହଁରେ ଲାଗିଛି, ପାହାଚକୁ ଲାଗିଛି, ଉଠୁଛୁ ଘରକୁ ପାହାଚକୁ ଲାଗିଛି ପାଣି। ଆଉ ଆତ୍ମହତ୍ୟା କରିବୁ ଲୋକ ବୋଲି ତ କେହି ଶୁଣୁନାହାନ୍ତି। ସରକାରଙ୍କୁ ଦାବି କରିଥିଲେ ଯେ ସରପଞ୍ଚଙ୍କୁ କହିଥିଲେ, ସରପଞ୍ଚ ତ ଶୁଣୁନାହାନ୍ତି। ଯେତେ ଥର କହିଲୁଣି ଡାକିକିରି ଦେଖେଇଲୁ, ସୁଦ୍ଧା ବି ନିଜେ ଯାଇକି ଧରିକି ସାଥିରେ ନେଇକି ଆସିକି ଦେଖେଇଲୁ, କହିଲୁ ଟିକେ ଆମର ସାହାଯ୍ୟ କରିକି ଆମର ଏଠି ପୋତାପୋତି କର, ଡ୍ରେନ୍ ଫ୍ରେନ୍ ସବୁ ମୁନ୍ଦି ଦେଲେ, ଆମେ ରହିବାକୁ ଅସୁବିଧା, ଯିବାକୁ ଅସୁବିଧା, ଟିକିଏ ଆମେ କହୁଥିଲେ ଏଠି ସୁବିଧା ନାହିଁ, ଆମେ ଚଳିବା ପାଇଁ ବହୁତ ଏଠି ଅସୁବିଧା ହେଉଛି। ଚତୁର୍ମାସ ହେଲା ମାନେ ଆମେ ଆଉ ରୋଡ଼କୁ ବାହାରି ପାରୁନୁ, ଚାରିଦିଗ ପାଣି ମାଡ଼ିକି ରହୁଛି, ଆଣ୍ଠିଏ ପାଣିରେ ଅଣ୍ଟେ ପାଣିରେ ବ୍ୟବହାର କରୁଛୁ। ତେଣୁକରି ବହୁତ ଅଭିଯୋଗ କରିଛୁ, ସରକାରଙ୍କୁ ଜଣାଇଛୁ ଦୁଃଖ ସୁଖ, ଏପର୍ଯ୍ୟନ୍ତ ସରକାର ଆମର ଷ୍ଟେପ୍ କିଛି ନେଲେନି। ଆମେ ଏଇ ଦଣ୍ଡାଗୋଚରରେ ପଡ଼ିକି ସମସ୍ତେ ଭୂମିହୀନ ହରିଜନ ଲୋକ ବସବାସ କରୁଛୁ। ଆଉ ଏତିକି ଆମେ ନିବେଦନ ଅଭିଯୋଗ କରୁଛୁ, ଆମର ଏ ରୋଡ଼ ଟିକେ ତିଆରି କରାଯାଉ, ଆମର ଘର ଦ୍ୱାର ନାହିଁ, ଆମର ବସବାସ ନାହିଁ, ଆମର ରେକର୍ଡ ନାହିଁ, ଆମ ପାଇଁ ରେକର୍ଡ କରାଯାଉ। ମୂଲା ଲାଗି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କୁ ପିଇବା ପାଣି ପାଇଁ 5 କିଲୋମିଟର ଯିବାକୁ ପଡୁଛି। ସେପଟେ ବସ୍ତିକୁ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଅନ୍ଧାରରେ ଯାତାୟତ କରିଥାନ୍ତି ଲୋକେ। ତତ୍କାଳୀନ ବିଜେଡି ସରକାର ରାସ୍ତା ଏବଂ ଆଲୋକ ପାଇଁ କେବଳ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକି ଦେଇଥିଲେ। ସ୍ଥାନୀୟ ବାସିନ୍ଦା, ୱାର୍ଡ ମେମ୍ବର, ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ସମସ୍ୟା ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଯାଏଁ ରୋଡ଼ ହୋଇପାରୁନି, ପାଣିର ସୁବିଧା ହୋଇପାରୁନି, ଆମେ ଏଠି ସରପଞ୍ଚ କିଏ ଆଜି ପର୍ଯ୍ୟନ୍ତ ଚିହ୍ନିଲୁନି। ବିଡ଼ିଓଙ୍କୁ ଜଣାଇଲୁ, ସରପଞ୍ଚକୁ ଜଣାଇଲୁ, କଲେକ୍ଟରଙ୍କୁ ବି ଆପ୍ଲିକେସନ୍ ଦେଇଛୁ, କିଛି ରୋଡ଼ର ସୁବିଧା ହୋଇପାରୁନି, ପାଣିର ପିଇବା ପାଣିର ସୁବିଧା ହୋଇପାରୁନି, ଡ୍ରେନ୍ ହୋଇପାରୁନି। ଏଠି ଛୋଟ ପିଲାମାନେ ସ୍କୁଲ କଲେଜ ଯିବାକୁ ବହୁ ହଇରାଣ ହୁଅନ୍ତି, ଅସୁବିଧାରେ ପଡ଼ୁଛନ୍ତି। ଆମେ ମୋହନ ସରକାରଙ୍କ ପାଖରେ ଏତିକି ଆପତ୍ତି କରୁଛୁ, ଆମ ରୋଡ଼ କେମିତି ହେଉ, ଆଉ ପିଇବା ପାଣି ସୁବିଧା ହେଉ, ପାଣି ଯିବାକୁ ଡ୍ରେନେଜ୍ ହେଉ। ଆମର ଏଠି ରୋଡ଼ ନାହିଁ ଏବଂ ସରକାର ଲାଇଟ୍ ମଧ୍ୟ ଲଗାଇ ନାହାନ୍ତି, ଏବଂ ଇଏ ଯେଉଁ ରାସ୍ତା ଅଛି ଏ ରାସ୍ତାରେ ବିଭିନ୍ନ ବହୁତ ପ୍ରକାର ଲୋକ ଯିବା ଆସିବା କରୁଛନ୍ତି, ଯାହାଫଳରେ ରାସ୍ତା ଆଉ ବର୍ତ୍ତମାନ କାମ ହୋଇପାରୁନାହିଁ। ଏବଂ ଆମେ ମୋହନ ସରକାରକୁ ଏତିକି ଦାବି କରୁଅଛୁ ଯେ ଆମର ଏ ରାସ୍ତା କାମ ଉପରେ କିଛି ଗୁରୁତ୍ୱ ଦିଅନ୍ତୁ ଏବଂ ଆମର ଲାଇଟ୍ ଏବଂ ଡ୍ରେନେଜ୍ ଉପରେ ମଧ୍ୟ କିଛି ବ୍ୟବସ୍ଥା କରନ୍ତୁ। ସାର୍, ଆମେ ତ ଟ୍ୟୁବ୍ୱେଲ୍ ପାଇଁ ହଇରାଣ ହେଉଛୁ, ଆଉ ପାଣି ପାଇଁ ବହୁତ ହଇରାଣ ହେଉଛୁ, ଛୁଆପିଲା ଚଳିବେ କେମିତି, ଭାରି ହଇରାଣ ହେଉଛୁ। ରାସ୍ତା ବି ଗୋଟେ ହୋଇପାରୁନି, ରାସ୍ତା ନା ଛୁଆପିଲା ଭାରି ରାସ୍ତା କାଦୁ ମାଟିରେ ଯିବା ଆସିବା କରୁଛନ୍ତି, ସ୍କୁଲ କେମିତି ଯିବେ, ସନିଜ ସରପଞ୍ଚ ଶୁଣୁନାହାନ୍ତି, ଆଉ କାହାକୁ ଦାବି କରିବୁ। ଏବେ ସରକାର ବଦଳିଛି, ନୂଆ ସରକାରରେ ଗ୍ରାମର ସମସ୍ୟା ଗୁଡ଼ିକ ଶୀଘ୍ର ସମାଧାନ ହେବ ବୋଲି ଆଶାବାଦୀ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହିତ ଅଭିନୟ ଆଦିତ୍ୟ ନାୟକ, ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।